ଭାଇମାନେ, ଆପଣମାନଙ୍କୁ ଦେଖେଇବି ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ କେତୁଟା ରାକ୍ଷୀ ବନ୍ଧା ହେଇଛି। ଭାଇମାନେ, ରାମ ରାମ। ତ ସବୁ ଭାଇ ଆଉ ଭଉଣୀମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାରେ ଅଭିନନ୍ଦନ। ମୋ ଭିଡ଼ିଓଟି ଟିକେ ଲେଟ୍ ଆସିବାରୁ ସେଥିପାଇଁ ସରି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୋ ହାତରେ କେତୁଟା ରାକ୍ଷୀ ବନ୍ଧା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ କେତୁଟା ରାକ୍ଷୀ। ମୋର ଭଉଣୀ ନାହାନ୍ତି, ସେଥିପାଇଁ ରାକ୍ଷୀ କେହି ବାନ୍ଧି ନାହାନ୍ତି। ତ ଏଇଟା ମୋର ଦୁଃଖ ନୁହଁ, ଏଇଟା ସବୁ ଭାଇମାନଙ୍କର ଗୋଟେ ଦୁଃଖ। ଆଉ ଗୋଟେ ସବୁଠୁ ବଡ଼ ଦୁଃଖ ହଉଛି ସେଇ ଭାଇମାନଙ୍କର, ଯୋଉ ଭାଇ ବାହାରେ ରହିଛନ୍ତି ଆଉ ଭଉଣୀ ଅଛି, ରାକ୍ଷୀ ବାନ୍ଧି ପାରୁନାହାନ୍ତି। ଆଉ କେତେ ବଡ଼ ଦୁଃଖ କୁହନ୍ତୁ? ଏଇଭଳିଆ ପର୍ବ ମାନଙ୍କରେ ତାଙ୍କର ମାନେ ଥାଏ ଘରକୁ ଆସିବା ପାଇଁ ଆଉ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ହେଲେ କଣ ହବ, ଘରର କିଛି ଗରିବ ପାଇଁ, ମାନେ ମଜବୁରି ପାଇଁ ବାହାରକୁ ଯାଇକି କାମ କରିବାକୁ ପଡ଼ିଥାଏ। ଆଉ ଗୋଟେ ଭାଇ ଭଉଣୀର ସମ୍ପର୍କ ଖାଲି ରାକ୍ଷୀ ବାନ୍ଧିଲେ ନାହିଁ, ସେ ଯୁଗ ଯୁଗର ସମ୍ପର୍କ। ଭାଇ ବି ଜାଣିଥାଏ ଯେ ମୋ ଭଉଣୀର ମୋ ପାଖରେ ମୋ ସମ୍ପର୍କ ଅଛି, ତାର ହୃଦୟ ଅଛି। ଭଉଣୀ ବି ଜାଣିପାରିଥାଏ। ସେଥିପାଇଁ ଗୋଟେ ଗରିବ ଘରେ ଗୋଟେ ମାନେ ପୁଅ ହଉ, ଭାଇ ହଉ, ଜନ୍ମ ହେଲା ପରେ ସେ ସବୁ ଭୁଲି ଯାଆନ୍ତି। ମାନେ ପଇସା ଦରକାର। ଆଜିକାଲି ତ ପଇସା ସବୁ କିଛି ଦରକାର ନା। ଗୋଟେ ଭଉଣୀ ବାହା ହବ, ଭଉଣୀ ପାଠ ପଢିବ ଆଉ ବାପା ମା ବି ଭଲରେ ରହିବେ, ଘର କରିବ, ଇଏ ଗୋଟେ ଭାଇମାନଙ୍କର ବଡ ଦୁଃଖ। ସେଥିପାଇଁ ସବୁଠୁ ସେଇମାନଙ୍କର ଦୁଃଖ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କ ମତ କୁହନ୍ତୁ ଯେ ଠିକ କହିଛି ନା ଭୁଲ କହିଛି। ଜୟ ଜଗନ୍ନାଥ।